ପବିତ୍ର ଯେଉଁ ପଞ୍ଚଲୋଚନ ପଦ୍ମଲୋଚନ ଆଜି ସେ ମନୋହର ଦିବ୍ୟ ଚକ୍ଷୁ ତାକୁ ଚାହିଁଛନ୍ତି ସ୍ୱର୍ଗରେ ମର୍ତ୍ତ୍ୟରେ ପାତାଳରେ ଅତଳରେ ବିତଳରେ ସେତେବେଳେ ସମସ୍ତେ ଚାହିଁଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଦିବ୍ୟ ଚକ୍ଷୁ ସେ ଆତ୍ମୀୟ ଚକ୍ଷୁ ଆମକୁ ଟିକେ ଆମ ଉପରେ ପକାଇବ। ମହାପ୍ରଭୁ ଚକାଆଖି ସେଇ ଚକାଇ ତାଙ୍କର ଆଖିର ପଲକ ନାହିଁ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ଆମର ସୁନ୍ଦର ଭାବରେ ସତରେ କୁହନ୍ତି ପ୍ରଭୁ ହେ ଭଗବାନ ନରମୂର୍ତ୍ତି ନାରାୟଣ ହେ ମାନମୂର୍ତ୍ତି ମାଧବ ତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦିନ ଅଛନ୍ତି ତାହା ସେଇ ଏଭଳି ଦେବତା ଏ ବିଶ୍ୱ ଭିତରେ କୋଉଠି ଅଛନ୍ତି? ଧନ୍ୟ ମହାପ୍ରଭୁ ଧନ୍ୟ କଳା କୋଳେ ବର ପ୍ରବଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି ଭକତି କେଶର ଅଙ୍କିତ ବହୁ ସେଇ ବହୁ କି ଜୀବନ ଯାଉ ଏ ମହାପ୍ରଭୁ ସେଇ ଆପଣଙ୍କର ଯେଉଁ ଦିବ୍ୟ ନୟନ ତାକୁ ଦେଖି ଦେଖି ଜୀବନ ଯାଉ ଏଇ ତ ଭାଗ୍ୟ ଥିଲେ ଆପଣଙ୍କ ଦର୍ଶନ ମିଳେ। ଆଜି ପ୍ରତ୍ୟକ୍ଷ ଭାବରେ ଆମେ ସିଂହଦ୍ୱାରରେ ରହି ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ ଲାଭ କରୁଛୁ। ପ୍ରକୃତରେ ମଧୁର ବଦନ ମଧୁର ରୂପ ମଧୁର ବାଣୀ ମଧୁର ରେଣୁ ମଧୁର ପାଦ ମଧୁର ସବୁ ମଧୁର ଆଜି ପ୍ରତ୍ୟେକ ଖେଳ ମଧୁର ଆଜି ମଧୁର ବର୍ଷା ହେଉଛି ପ୍ରଭୁ ସତରେ ଆଜି ଇନ୍ଦ୍ର ଦେବତା ମଧ୍ୟ ନିଜକୁ ସକାଳ ସେବାରେ ଅଛନ୍ତି। ହେ ମହାପ୍ରଭୁ ହେ ମଣିମା ଆପଣ ଆଗମନ କରିବେ ମୋ ଇନ୍ଦ୍ରପଦ କେତେବେଳେ ଚାଲିଯିବ କହି ହେବନି ଅନ୍ତତଃ ଆଜି ଟିକେ ସେବା କରିବାର ସୌଭାଗ୍ୟ ମୋତେ ମିଳୁ। ସୁନ୍ଦର ଭାବରେ କହି ଆସୁଛନ୍ତି ଜଗତ ମିଥ୍ୟା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହୁଛନ୍ତି ଚାମର ପଡୁଛି ଯୋଜନା ପଡୁଛି ବିଭିନ୍ନ ମଠର ମଠାଧୀଶ ମାନେ ତାଙ୍କର ସେବା ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ପାଇଁ ହେଇଥାଏ କିନ୍ତୁ ଆଜି ଗୋଟିଏ ରାଷ୍ଟ୍ର ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ଭାରତ ଶ୍ରେଷ୍ଠ ଦେଶାନାଂ ଉଚ୍ଚ ସ୍ତୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ଭଳି ଆପଣଙ୍କ ଚାଲି ଆପଣଙ୍କ ହସ ହସକୁ ଦେଖି ହସିବି ସତରେ ହସିବାକୁ ଭୁଲି ଯାଏ ହସ ଭାବୁଥାଏ ଏମିତି ହସିବି ତୋ ହସକୁ ସରିକି ଏ ମହାପ୍ରଭୁ ହସ ଭିତରେ ଭୁଲି ଯାଏ ଆପଣଙ୍କୁ ଦେଖିଲେ କେମିତି ହସିବି ତୋ ହସକୁ ସରିକି ତୁ ତୋର ହସ